ଗାଁରୁ ପଞ୍ଚାୟତକୁ ଯିବାକୁ ପ୍ରତିବନ୍ଧକ ସାଜୁଛି ନଦୀ ପାଣି। 5 କିଲୋମିଟର ପରିବର୍ତ୍ତେ ଯିବାକୁ ପଡୁଛି 25 କିଲୋମିଟର। ଏଭଳି ପରିସ୍ଥିତିରେ 1 ଟଙ୍କିଆ ଚାଉଳ ଆଣିବାକୁ ଗାଡ଼ି ଖର୍ଚ୍ଚ 100 ଟଙ୍କା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜାଲଖାଇ ଗ୍ରାମବାସୀ। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ପାଇଲିପଡ଼ା ପଞ୍ଚାୟତର ଏହି ଜାଲଖାଇ ଗ୍ରାମ। ପୂର୍ବରୁ ଏହି ଗ୍ରାମରେ ହିଁ ମିଳୁଥିଲା ପଞ୍ଚାୟତର ରାସନ ସାମଗ୍ରୀ, ହେଲେ ଏବେ ନିର୍ବାଚନ ପରଠାରୁ ଗାଁରେ ରାସନ ମିଳିବା ବନ୍ଦ କରିଦେଇଛନ୍ତି ନବନିର୍ବାଚିତ ସରପଞ୍ଚ। ଦୀର୍ଘ 5 କିଲୋମିଟର ରାସ୍ତା ଅତିକ୍ରମ କରି ବଡ଼ ନଦୀର ପାଣି ବାଲି ଅତିକ୍ରମ କରି ବୁଢ଼ା ବୁଢ଼ୀ ବିକଳାଙ୍ଗ ଏଥିରେ ଆସି ପହଞ୍ଚିଲୁ, କିନ୍ତୁ ତା'ର ଫଳ କିଛି ନାହିଁ। ଏବେ ସୁଦ୍ଧା ଆମେ ଏଠି ବସିଛୁ, ଚାଉଳ ଆସିବାର କୌଣସି ଖବର ନାହିଁ। ଚାଲି ରାସ୍ତା ପ୍ରାୟ 2 କିଲୋମିଟର ପରେ ଅଟୋକି କ'ଣ ଆଣିଲା ପରେ ହେଡ଼କ୍ୱାର୍ଟରରୁ ଯାଇକରି ଆଣିବେ, ଯେଉଁଟାକି ଜାଲଖାଇରେ ଅଛନ୍ତି ଯେଉଁ ବେନିଫିସିଆରୀ ହିତାଧିକାରୀ ଯେଉଁ ଅଛନ୍ତି, ସେଥିରୁ ପ୍ରାୟ ଭିନ୍ନକ୍ଷମ ହିତାଧିକାରୀ 20% ଅଛନ୍ତି, ତା ସହିତ ବୃଦ୍ଧ ବୃଦ୍ଧା 40%, ଏମିତି 60% ପୁରା ଅନେବୁଲ୍ ଟୁ ଟେକ୍। ଦାବି ରହିବ ଆମ ଗାଁର ଗୋଟେ ସ୍ଥାୟୀ PDS ସେଣ୍ଟର ଯଦି ଖୋଲାଯିବ, ସବ୍ ସେଣ୍ଟର। ଏ ସମ୍ପର୍କରେ ବ୍ଲକ ଉପଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଲିଖିତ ଜଣାଇଛନ୍ତି, ହେଲେ 7 ମାସ ବିତିଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏଭଳି ପରିସ୍ଥିତିରେ ଗତ 29 ତାରିଖରେ ଗ୍ରାମବାସୀ ଚାଉଳ ଆଣିବା ପାଇଁ ପଞ୍ଚାୟତକୁ ନ ଆସିଲେ ସେମାନଙ୍କ ରାସନ କାର୍ଡ କଟାଯିବ ବୋଲି ଗାଁରେ ଡେଣ୍ଡୁରା ଦେବା ପରେ ଭୟରେ ଗ୍ରାମବାସୀ ଏକାଠି ହୋଇ ରାସନ କାର୍ଡ ଓ ହାତରେ ଅଖା ବ୍ୟାଗ ଧରି ପଞ୍ଚାୟତ ଅଭିମୁଖେ ବାହାରିଥିଲେ। ଗାଁ ନିକଟ ନଦୀରେ ଆଣ୍ଠୁଏ ପାଣିରେ ଗ୍ରାମବାସୀ ପାଦରେ ଚାଲି ଚାଲି ଯାତ୍ରା ଆରମ୍ଭ କରିଛନ୍ତି ରାସନ ପାଇଁ। କ'ଣ ଆଜ୍ଞା, ଏଭଳି ତ ଚାଉଳ ତ ଆମକୁ ସଦାବେଳେ ଗାଁରେ ମିଳୁଥିଲା, ଏବେ ଇଲେକ୍ସନ ପରେ ତ ଚାଉଳ ଦେଉନାହାନ୍ତି, ନଦୀ ନଳରେ ପାଣି ଆମେ ତ ଯିବାଟା ଆମେ ବହୁତ ତକଲିଫ ହେଉଛି। ତେଣୁକରି ଛୋଟି କେମ୍ପି ଅନ୍ୟ ବୃଦ୍ଧ ଲୋକମାନେ ସବୁ ଅଛନ୍ତି, ସେମାନେ ବି ଯାଇପାରୁନାହାନ୍ତି। ଆମେ ମଧ୍ୟ ଏଇଭଳି ଦେଖୁନୁ ଅଖା ବୋରା ସବୁ ଧରିକି ଆମେ ଠିଆ ହେଇଛୁ। ଆମ କହିବାରେ ଆମ ଗାଁରେ ତାଙ୍କେ ଯାହା ବି ଗୋଟେ ସ୍ଥାୟୀ ସ୍ଥାନ କରନ୍ତୁ, ଆମେ ଗାଁରୁ ଚାଉଳ ପାଇବୁ। ସରକାରକୁ ଅନୁରୋଧ କରୁଛୁ, ଆମକୁ ଟିକେ ଦୟାକରି ଆମ ଗାଁରେ ଗୋଟେ ସ୍ଥାୟୀ କେନ୍ଦ୍ର ଖୋଲନ୍ତୁ, ଆଉ ଏମିତି ହଇରାଣ କରନ୍ତୁନି। ଯେହେତୁ ତାଙ୍କ ଜିଲ୍ଲାରେ ଯଦି ଆମେ ହଇରାଣ ହେବୁ, ବହୁତ ଦୁଃଖର ବିଷୟ। ଆମର ସରକାର ନବୀନ ପଟ୍ଟନାୟକ ନମ୍ବର 1 ସରକାର ସବୁ ଦେଶରେ କହୁଛନ୍ତି, କିନ୍ତୁ ଆମକୁ ଦୁଃଖ ଲାଗୁଛି ତାଙ୍କ ଜିଲ୍ଲାରେ ରହିକି ବି ଦୁଃଖର ବିଷୟ। ଆମକୁ ଏତେ ଦୁଃଖ ଲାଗୁଛି, ଆମେ ପ୍ରଶାସନକୁ ବାରମ୍ବାର ଗଲା ସତ୍ତ୍ୱେ ବି 7 ମାସ ହେଲା ଆମକୁ ଚାଉଳ ଦେଉନାହାନ୍ତି, ଆଜି କ'ଣ ରାଗ ରଖିଛନ୍ତି ଆମେ ବି ଜାଣିନୁ। ତେବେ ଗରିବଙ୍କ ପାଇଁ ସରକାର ରାସନ ଦେଉଥିଲା ବେଳେ ଏବେ ଏହା ଆଣିବା ପାଇଁ ଖର୍ଚ୍ଚ ଲୋକଙ୍କୁ ବାଧୁଛି। କେବେ ପ୍ରଶାସନ ଜାଲଖାଇବାସୀଙ୍କ ଦୁଃଖ ବୁଝିବେ ଓ ନିଜ ଗାଁରେ ଏକ ଅସ୍ଥାୟୀ କେନ୍ଦ୍ର ଖୋଲି ରାସନ ବଣ୍ଟନ ହେବ, ତାକୁ ହିଁ ଅପେକ୍ଷା। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।